ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି କି ରାତ୍ରିରେ ପ୍ରଭୁ ଖଟ ଶେଯ ଲାଗି ଓ ରାତ୍ର ପହୁଡ଼ କିପରି ହୁଏ? ରାତି 11 ଘଣ୍ଟା 45 ମିନିଟ୍ରୁ 12 ଘଣ୍ଟା ପର୍ଯ୍ୟନ୍ତ ଠାକୁରଙ୍କର ଶୟନ ବ୍ୟବସ୍ଥା କରାଯାଏ। ଶୟନ ଠାକୁରଙ୍କୁ ଆଣି ଜଗନ୍ନାଥଙ୍କ ପାଖରେ ବିଜେ କରାଯାଏ। ଏହି ଶୟନ ଠାକୁର ସୁନାରେ ତିଆରି ନାରାୟଣ ଓ ଲକ୍ଷ୍ମୀଙ୍କର ମିଳିତ ମୂର୍ତ୍ତି। ଏହାପରେ ଦିଅଁମାନଙ୍କର ପଇଡ଼ ଓ ବିଡ଼ିଆ ମଣୋହି ହୁଏ। ଏଥିପୂର୍ବରୁ 3ଟି ରତ୍ନ ପଲଙ୍କ ତିନି ଠାକୁରଙ୍କ ସାମ୍ନାରେ ପଡ଼ି ସାରିଥାଏ। ଶୟନ ଠାକୁରଙ୍କୁ ଜୟ ବିଜୟ ଦ୍ୱାରକୁ ବିଜେ କରାଇ ନେଇ ଜଗନ୍ନାଥଙ୍କ ପଲଙ୍କରେ ଶୟନ କରାଯାଏ। ପରେ ପରେ ଭଣ୍ଡାର ଘରକୁ ନିଆଯାଏ। ତାପରେ କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର ଓ ଦକ୍ଷିଣ ଦ୍ୱାରର ତାଲା ପଡ଼େ ଓ ସିଲ୍ ହୁଏ। ମନ୍ଦିରର ଭିତର ବେଢ଼ା ଓ ବାହାର ବେଢ଼ା ଶୁଦ୍ଧ ହୁଏ, ଅର୍ଥାତ୍ ମନ୍ଦିର ମଧ୍ୟରେ କୌଣସି ଲୋକଙ୍କୁ ରଖାଯାଏ ନାହିଁ। ମନ୍ଦିର ପୋଲିସ ଏହି କାର୍ଯ୍ୟ କରନ୍ତି। ପୋଲିସ ବାହାର ବେଢ଼ାରେ ଚାରିଦ୍ୱାରରେ ପହରା ଦିଅନ୍ତି। ପର୍ବପର୍ବାଣି ଓ ବିଶିଷ୍ଟ ଦିନମାନଙ୍କରେ ଦୈନନ୍ଦିନ ନୀତି ନିର୍ଘଣ୍ଟରେ ସାମାନ୍ୟ ବ୍ୟତିକ୍ରମ ହୁଏ ଓ କେତେକ ଅଧିକ ନୀତି ସମ୍ପାଦନ କରାଯାଏ। ଜୟ ଜଗନ୍ନାଥ।